କାହାକୁ ଲଗେଇ ଦଉଛୁ? ହଁ କାହିଁକି ନାଇଁ? ଥାଉ ଥାଉ, କାହାକୁ ଲଗଉଛୁ ବାପା? କାହାକୁ ଲଗଉଛୁ? ନାଇଁ ନାଇଁ ଥିବା ନମ୍ବରଟି ବୈଧ ନୁହେଁ। ଦୟାକରି ନମ୍ବରଟିକୁ ଯାଞ୍ଚ କରନ୍ତୁ। ଆପକେ ଦ୍ୱାରା ଡାଏଲ କିଆ ଗୟା ନମ୍ବର ଉପଯୋଗ ମେ ନହିଁ ହୈ। କୃପ୍ୟା ନମ୍ବର କି ଯାଞ୍ଚ କରଲି। ଦ ଡାଏଲ ନମ୍ବର ଡଜ୍ ନଟ ଏକ୍ସିଷ୍ଟ। ପ୍ଲିଜ ଚେକ୍ ଦ ନମ୍ବର ୟୁ ହାଭ ଡାଏଲ। ହ୍ୟାଲୋ ଦାଦି। ଦାଦି ଅଛି? ଦାଦି